মহিষার বাবু সম্ভব ହେଲା ମୋତେ ପୂର୍ବ ସୁନ୍ଦରବନ ଥିଲା ତେଣୁ ରାଷ୍ଟ୍ରମୁଖର ଘରେ ପୁତ୍ର ଜାତ ହେବ ଆଉ ତାରି ହସ୍ତରେ ମୋର ହେବ ମୃତ୍ୟୁ କନ୍ୟା ନାଇଁ ବିଶ୍ୱାସ ହଉନି কন্যা জাত হয়েছি দেবকী রাষ্ট্রমুখর ঘোষ এটা কিপরি সম্ভব ହେଲା ମୋତେ ପୂର୍ବ ସୁନ୍ଦରବନ ଥିଲା ଦେବକୀ ରାଷ୍ଟ୍ରମୁଖର ପୁତ୍ର ହସ୍ତରେ ମୋର ହେବ ମୃତ୍ୟୁ ସେଟା କନ୍ୟା ହେଉ କିମ୍ବା ପୁତ୍ର ହେଉ ଅଷ୍ଟମୁଖର ପୂଜା ତ ହୋଇଛି ମୁଁ ତାକୁ ପଚାରି ନାଇଁ ମହାରାଜ ये कन्या महाराज नारी जाति जुगे जुगे